ସମାଜର ଅବହେଳିତ ଓ ନିଷ୍ପେଷିତ ଲୋକଙ୍କୁ ଥଇଥାନ କରିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ତେବେ ବାସ୍ତବରେ କିଛି ସ୍ଥାନରେ ସରକାରୀ ଯୋଜନା ହିତାଧିକାରୀଙ୍କ ପାଖରେ ଅପହଞ୍ଚ ହୋଇଯାଇଛି। ବାସଗୃହ ଭଳି ମୌଳିକ ସୁବିଧାରୁ ବଞ୍ଚିତ କୁଳିଆଣା ବ୍ଲକ ଅନ୍ତର୍ଗତ ପଳାସବଣୀ ଗ୍ରାମର ପ୍ରତିମା ମଞ୍ଜରୀ ବେହେରା ଓ ତାଙ୍କ ସ୍ୱାମୀ ବିପଦସଙ୍କୁଳ ଅବସ୍ଥାରେ ଥିବା ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ବାଧ୍ୟ ହୋଇଛନ୍ତି ଦୁଇ ବୃଦ୍ଧା। ଗତ ବାତ୍ୟା ଜବାଦର ଲଗାଣ ବର୍ଷାରେ ଭୁଶୁଡ଼ି ଯାଇଛି କାନ୍ଥ। ଖରା ବର୍ଷା ଶୀତରୁ ରକ୍ଷା ପାଇବା ପାଇଁ ଏକମାତ୍ର ସାହା ଭରସା ଛିଣ୍ଡା ଦଦରା ପଲିଥିନ ଏବଂ ଭଙ୍ଗା ଚାଟିମାଟି ଘର। ଦୀର୍ଘ ଦିନରୁ ଘରଟିଏ ପାଇଁ ଆବେଦନ କରିଥିଲେ ସୁଦ୍ଧା ମିଳିପାରିଲେ ହିଁ ଘର। ନେତା ମନ୍ତ୍ରୀ ସରପଞ୍ଚ ଏପରିକି ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ଶେଷ ଅବସ୍ଥାରେ ପହଞ୍ଚି ସାରିଲେଣି। ଶେଷରେ ଗଣମାଧ୍ୟମ ଆଗରେ ନିଜର କୋହଭରା ବେଦନାରେ କାନ୍ଦି କାନ୍ଦି କହିଛନ୍ତି, ସରକାର ଗରିବମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କଲେ କିନ୍ତୁ ସେସବୁ ଫେଲ୍ ମାରିଲା। ଗ୍ରାମଠୁ ସହର ସବୁ ସ୍ଥାନରେ ମୁଖ୍ୟମନ୍ତ୍ରୀ ନିଜର ଡିଣ୍ଡିମ ବଡ଼ ବଡ଼ ଫଳକରେ ପିଟୁଥିବା ବେଳେ ତୃଣମୂଳ ସ୍ତରରେ ଯେ ଅସହାୟ ଲୋକ କିଭଳି ଦରିଦ୍ରର ଚରମ ସୀମା ଅତିକ୍ରମ କରିସାରିଲେଣି ତାହା ସମସ୍ତେ ଅବଗତ। ଦୁଇ ବୃଦ୍ଧା କିପରି ଦୟନୀୟ ସ୍ଥିତିରେ ଜୀବନ ବିତାଉଛନ୍ତି ତାର ନଗ୍ନ ଚିତ୍ର ନିଜେ ହିଁ ବୟାନ କରିଛନ୍ତି। ଘର ଆସିବ ଲିଷ୍ଟ ତ ଇଏ ନେଲେ ସବୁ ଦେଖରେ ଘର ନାହିଁ କିଛି ନାହିଁ। କଲେକ୍ଟର ଯାଇ ଇଏ ଯାଇ ଆର ଆଇ ପାଖରୁ ସେଥର ଘର କାନ୍ଥ ପଡ଼ିଗଲା, ଆର ଆଇ ଦୁଇଥର ତିନିଥର ଫଟୋ ଉଠେଇକରି ସେଇ ଇଏ ବାବା ଟୁଡ଼ୁ ନେଇଗଲା, ଥରେ ବି କିଛି ଗୋଟେ ଟଙ୍କା ବି ଆମକୁ ମିଳିଲାନି। ତ କାହା ଚାପରେ ସେମାନେ କରୁନାହାନ୍ତି ସେଇଟା କେମିତି ଆମେ ଜାଣିବା କାହା ଚାପରେ? ସେ ଜାଗାର ଘର ଅଛି ଜାଗା କାଲକାର ଛୁଆକେ ଘର ପାଇଲେ ଆମେ ବୁଢ଼ା ମୋତେ ବସିଲେନି, ତଥାପି ଗୋଟେ ଘର ଆମର ପାଇ ନାହିଁ। ନା ପୁଅ ଅଛି ନା ଆମର କିଏ ଅଛି, ସେଇ 10 କିଲୋ ଚାଉଳ ଯାହା ମାସରେ ମିଳୁଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।